शिवाय ओम नमो भगवते गुरुदेवाय ओम नमो भगवते शिशु अनंताय। हे कृष्ण करुणा सिंधु दीनबंधु जगत्पते गोपेश गोपिका कंत राधा कंत नमोस्तुते। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरये। मूकं करोति वाचालं पंगुं लंघयते गिरिं जत्कृपातमहं वन्दे परमानंद माधवम्। जय शिशुआनंत राजा राम जय सत्य सनातन कर किराम जय शिशुआनंत शिशुआनंत राजा राम जय सत्य सनातन कल किराम जय शिशुआनंत राजा राम जय सत्य सनातन कल किराम जय शिशुआनंत सनातन कल किराम जय शिशुआनंत राजा राम जय सत्य सनातन कल किराम। अनंत धामरु अनंतंकर आश्रय रे थिबा ए सेवक गोपाल आपण मानंकर पुत्र अगणित श्रोता मानू अगणित ज्ञानी गुणी मानू प्रणाम निवेदन करुच्ची। भावरे भागवत कथारे आज आमे आलोचना करुथिले से दुर्योधनंकर कथा को आलोचना करिबा पाई गतकालीठ आपण मानू कही आमे जो दुर्योधनंकर कथा कहूचे दुर्योधनंकर गोटे नाम होची मान गोविंद जानामि धर्मम नचमे प्रवृत्ति जानामि अधर्मम नचमे निवृत्ति। जो दुर्योधन को समस्ते पापी बोली कहउछंती जो दुर्योधन को समस्ते अन्यायी बोली कहउछंती यार अर्थ नुह जे दुर्योधन भितरे भल गुण नथिला दुर्योधन भितरे भल गुण थिला से प्रतिक्षण रे छोटबेला प्रतिक्षण रे
ସେ କ'ଣ କରୁଥିଲେ? ଯୁଧିଷ୍ଠିରଙ୍କୁ ଖୋଜୁଥିଲେ, ଭୀମଙ୍କୁ ଖୋଜୁଥିଲେ, ଅର୍ଜୁନଙ୍କୁ ଖୋଜୁଥିଲେ। ସେ ଜନ୍ମ ହେଲାବେଳେ ଖରାପ ହେଇକି ଜନ୍ମ ହେଇନିଥିଲେ। ତାଙ୍କ ନାଁ ମାନ ଗୋବିନ୍ଦ ବୋଲି କୁହାଯାଏ। ଗୋବିନ୍ଦ ତ ଗୋବିନ୍ଦ କୃଷ୍ଣ, ତାଙ୍କ ନାଁ ମାନ ଗୋବିନ୍ଦ। ଯେଉଁ ଅର୍ଜୁନଙ୍କ ମନ ଭିତରେ ଭାଇଙ୍କ ପ୍ରତି ଭଲ ପାଇବା ଥିଲା, ମାଙ୍କୁ ନ ପଚାରିଲେ ଯେ କିଛି ନ କରନ୍ତି, ହେଲେ ସେ କାହିଁକି ଏକ ଭୁଲ ବାଟକୁ ଚାଲିଗଲେ? କାହିଁକି ସେ ଭାଇଙ୍କ ସହିତ ଯୁଦ୍ଧ କରିବା ପାଇଁ ଲାଗି ପଡ଼ିଲେ? କ'ଣ ପାଇଁ? ଏମିତି କ'ଣ ଯେ ଅଭାବ ତାଙ୍କର ହେଲା? ତାର ମୂଳ କାରଣ ହେଉଛି, ତାଙ୍କର ମୂଳ କାରଣ ଗୋଟିଏ ଥିଲା, ସିଏ ହେଉଛି କୁସଙ୍ଗ। ଗୋଟେ ଛୋଟ ପିଲାଟି ଜନ୍ମ ହେବା ବେଳେ ସେ ଉତ୍ତମ ଭାବଧାରା ନେଇକି ଜନ୍ମ ହେଇଛି। ଚତୁଃପାର୍ଶ୍ୱରେ ଥିବା ମଣିଷମାନେ, ଭାଇ ବନ୍ଧୁ କୁଟୁମ୍ବ ଠାରୁ ଆରମ୍ଭ କରିକି ସମସ୍ତଙ୍କୁ ଗୋଟେ ପରିବେଶ ବୋଲି କୁହାଗଲା। ଚତୁଃପାର୍ଶ୍ୱରେ ଯେଉଁମାନେ ରହିଲେ, ଛୁଆଟି ଜନ୍ମ ହେଲେ କୌଣସି ଭାଷା ଶିଖିନି। ଏଠି ଓଡ଼ିଶାରେ ଥିବା ଛୁଆଟି ସେ ଓଡ଼ିଆ କହୁଛି, ପୁଣି ସେଇ ପିଲାଟି ପାଠ ପଢ଼ିଲା ବେଳୁ ଇଂରାଜୀ ପାଠ ପଢ଼ୁଛି। ଇଂରାଜୀ କହିବା ପାଇଁ ହେଲେ ତାକୁ ପାଠ ପଢ଼ିବା ପାଇଁ ପଡ଼ୁଛି। କିନ୍ତୁ ଆମେରିକାରେ ଥିବା ଛୁଆଟି ସିଏ ଯାଇକି ମାନେ ଇଂରାଜୀ କହିବନି, ମୁଁ ଇଂରାଜୀ ମୋତେ ଶିଖିବା ପାଇଁ ପଡ଼ିବ। ଏଠି ଓଡ଼ିଶାର ପିଲାଟି ଜନ୍ମ ହେବ ମାତ୍ରେ ଯଦି ଓଡ଼ିଆ ସିଏ କହିପାରିବ କିଛି ଦିନ ପରେ, ଆମେରିକାରେ ଥିବା ବେଳେ ଇଂରାଜୀ କହିବ। ଏହାର ଅର୍ଥ ତା'ର ଯେଉଁ ଜାଗାରେ ଅଛି, ଯେଉଁ ସ୍ଥାନରେ ଅଛି, ସେ ଭାଷାର ପ୍ରଭାବ ମଧ୍ୟ ଆମମାନଙ୍କ ଉପରେ ପଡ଼ୁଛି, ବ୍ୟବହାରର ପ୍ରଭାବ ମଧ୍ୟ ଆମମାନଙ୍କ ଉପରେ ପଡ଼ୁଛି। ଭାଷା, ବ୍ୟବହାର, କଥାବାର୍ତ୍ତା, ଚାଲିଚଳଣି, ଇଏ ସବୁ ପ୍ରଭାବ, ଇଏ ଚତୁଃପାର୍ଶ୍ୱରେ ଘୁରି ବୁଲି, ଗୋଟେ ଛୁଆଟିର ଚତୁଃପାର୍ଶ୍ୱରେ ଇଏ ସବୁ ଘୁରି ବୁଲୁଛି। ତେଣୁ ଛୁଆଟି ଚେଷ୍ଟା କରୁଛି ସେଇଭଳିଆ କଥା କହିବା ପାଇଁ। ଛୁଆଟିର ଭୁଲ ଆଉ କ'ଣ? ଛୁଆଟି ଯେଉଁଭଳି ଭାବରେ ଦେଖିଲା ସେଇଭଳି ଭାବରେ ଶିଖିଲା ଏବଂ ସେଇଭଳି ଭାବରେ କହିଲା। ଆଉ କେହି କାହାକୁ ଶିଖାନ୍ତି ନାହିଁ, କିନ୍ତୁ ପରିବେଶଟି ଏଭଳି ହେଇଯାଏ ଯେ ମଣିଷ ଶିଖିବାକୁ ବାଧ୍ୟ ହେଇଯାଏ। ଆଉ ଦୁର୍ଯ୍ୟୋଧନଙ୍କର ଜୀବନରେ, ଦୁର୍ଯ୍ୟୋଧନଙ୍କ ପାଖରେ ଶଙ୍କୁନି ଆସିକି ପହଞ୍ଚୁଥିଲେ, ଯାହାଙ୍କୁ କୁହାଯାଉ ଶକୁନି ବୋଲି କୁହାଯାଉଛି। ଏ ଶକୁନି ବହୁତ ବୁଦ୍ଧିବାନ ଥିଲେ, ବହୁତ ଜ୍ଞାନୀ ଥିଲେ। ହେଲେ ଏ ଛୁଆଟିକୁ କାହିଁ କୁସଂସ୍କାର ଦେଲେ? କାହିଁକି ଛୁଆଟି କ'ଣ ଭୁଲ କରିଥିଲା? ଯୁଦ୍ଧରେ କ'ଣଟା ଭୁଲ କରିଥିଲା ଯେ କୁସଂସ୍କାର ଦେଉଛନ୍ତି? ଜାଣିଛନ୍ତି ଯେ ଏ ବିରାଟ ବଡ଼ ରାଜ୍ୟରେ ହସ୍ତିନାପୁରରେ, ଦେଖନ୍ତୁ ଏଇଟା ମାନେ ଏଇ କଥାଟି ପ୍ରତିଟି ପରିବାର ପାଇଁ ଆବଶ୍ୟକତା ରହିଛି। ଗୋଟେ ପରିବାରର ଭବିଷ୍ୟତ ଉତ୍ତରଦାୟୀ ହେଉଛି ଗୋଟେ ଶିଶୁ, ଗୋଟେ ଛୁଆଟି। ଯଦି ସେ ଛୁଆଟିକୁ ଯଦି ଆମେ ଉତ୍ତମ କରିକି ନ ଗଢ଼ିବା, ଉତ୍ତମ ଶିକ୍ଷା ସଂସ୍କାର ନ ଦେବା, ତାଙ୍କର ପ୍ରଭାବ ଗୋଟେ ପରିବାର ଉପରେ ପଡ଼ିବ। ସେଥିପାଇଁ କ'ଣ କୁହାଯାଇଛି? ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। କେ ଜାଣି କାହାର ଆଜି ମୃତ୍ୟୁ କାଳ,
ଜଗତ ହୋଇଯିବ ଉପସ୍ଥିତ। କିଏ ଜାଣିଛି କେତେବେଳେ କାହାର ଆସିକି ମୃତ୍ୟୁକାଳ ଉପସ୍ଥିତ ହୋଇଯିବ। ବାଲ୍ୟକାଳରୁ ଧର୍ମ ରୂପକ ଧନକୁ ସଞ୍ଚୟ କରିବାକୁ ପଡ଼ିବ। ଶକୁନିର ବ୍ୟବହାର ଆଚରଣ ତାର କୁଶିକ୍ଷା କୁସଙ୍ଗ ଦୁର୍ଯ୍ୟୋଧନକୁ ଖରାପ କରିଦେଲା ଏବଂ ପରିବାରଟି ଆଜି ବିଶୃଙ୍ଖଳା ହେଇଗଲା। ଏତେ ବଡ଼ ହସ୍ତିନାପୁର, ଏତେ ବଡ଼ ରାଜ୍ୟ, ଏତେ ବଡ଼ ରାଜ୍ୟଟି ବିଶୃଙ୍ଖଳା ହେବାର ମୂଳ କାରଣ ହେଉଛି ଦୁର୍ଯ୍ୟୋଧନ, ଗୋଟେ ପିଲା। ଆପଣଙ୍କ ଘରେ ଯେଉଁ ପିଲାମାନେ ଅଛନ୍ତି, ସେଇ ପିଲାମାନେ ଯଦି ଉତ୍ତମ ନ ହେବେ, ଉତ୍ତମ ଶିକ୍ଷା ନ ପାଇବେ, ଉତ୍ତମ ସଂସ୍କାର ନ ପାଇବେ, ତେବେ କ'ଣ ହେବ? ସେମାନେ ମଧ୍ୟ, ସେମାନଙ୍କର ଜୀବନ ମଧ୍ୟ ନଷ୍ଟ ହେବା ସହିତ ପରିବାରଟିକୁ ନଷ୍ଟ କରିଦେବେ ଏବଂ ଆପଣଙ୍କର ଜୀବନର ପ୍ରତିଟି ବୟସର ମୂଲ୍ୟହୀନ ହୋଇଯିବ। ଆପଣ ବହୁତ ଦିନ କାଳ ଖାଇବାକୁ ଦେଲେ, ପିଇବାକୁ ଦେଲେ, ପିଇବା ଛୁଆଟି ପାଇଁ ପାଠ ପଢ଼େଇଲେ, ସବୁ କଥା କଲେ, ଯେ ସଂସ୍କାର ରୂପକ ବାଡ଼ଟି ଯଦି ନ ବୁଝାଯାଇଛି, ସଂସ୍କାରଟିକୁ ଯଦି ନ ଦିଆଯାଇଛି, ତେବେ ପିଲାଟିର ଜୀବନ ନଷ୍ଟ ହୋଇଗଲା। ନା ସେ କ'ଣ ହେଉଛି, କ'ଣ ସିଏ ହେବ? ନା, ସେଥିପାଇଁ ଆମେ ଛୋଟବେଳେ ଆମମାନଙ୍କୁ ମଧ୍ୟ ପଢ଼ା ଯାଇଥିଲା, ଶିଖା ଯାଇଥିଲା କ'ଣ? ଥରକୁ ଥର ପଡ଼ି ତଳେ ଚାଲ ଇ ଅଭ୍ୟାସର ବଳେ, ଥରକୁ ଥର ପଡ଼ି ତଳେ ଚାଲ ଇ ଅଭ୍ୟାସର ବଳେ। ଗୋଟେ ଛୁଆଟେ ଚାଲିପାରୁନି, ପଡ଼ିଯାଉଛି, ପୁଣି ଯାଉ ଚାଲିଯାଉଛି, ପଡ଼ିଯାଉଛି। ଯେତେ ଆପଣ ସଂସାରରେ ଆପଣ ଯେତେ ଜୀବ ପଶୁ ପକ୍ଷୀମାନେ ଦେଖନ୍ତୁ, ସେମାନେ ସାପଟି ଜନ୍ମ ହେଲା ମାତ୍ରେ ସେ ଚାଲିଚାଲିରେ ପଳେଇବ, ମାଙ୍କଡ଼ଟି ଜନ୍ମ ହେଲା ମାତ୍ରେ ଏଇ ଡାଳୁରୁ ସେ ଡାଳୁ ଡେଇଁବ, ବାଛୁରୀଟି ଜନ୍ମ ହେଲା ମାତ୍ରେକେ, ମାନେ ଗାଈରୁ ବାଛୁରୀ ଦେଲେ ହେଲା, ବାଛୁରୀଟି ଜନ୍ମ ହେଲା ତାରେ ସିଏ ମଧ୍ୟ ଦୌଡ଼ିବ, ହାତୀ ଛୁଆଟି ଜନ୍ମ ହେଲା ମାତ୍ରେ ଦେଖିବ ସିଏ ବି ଚାଲିଲା। କିନ୍ତୁ ଇଏ ମଣିଷ ଜନ୍ମ ହେଲା ମାତ୍ରେକେ ସିଏ ଚାଲିପାରେନି। ପକ୍ଷୀମାନଙ୍କର କଥା କହିବେ, ସିଏ ଅଣ୍ଡା ଦିଅନ୍ତି, ସିଏ ହୁଏ, ସିଏ ଗୋଟେ ଅଲଗା କଥା, ହେଲେ ବି ସିଏ ଅଣ୍ଡା ଭିତରୁ ବାହାରିବେ ମାନେ ସିଏ ଆରମ୍ଭ କରିବେ, ଚାଲିବା ଆରମ୍ଭ କରିବେ। କିନ୍ତୁ ମଣିଷକୁ ଭଗବାନ ସୃଷ୍ଟି କରିଛନ୍ତି, ଜନ୍ମ ହେଲା ବେଳେ ଦେଖନ୍ତୁ, ଜନ୍ମ ହେବ ସିଏ କେତେବେଳେ ମାନେ ମାନେ ଯେଉଁ ଝାଡ଼ାରେ ପରିସ୍ରାରେ ଘାଣ୍ଟି ଘୁଣ୍ଟା ହେବ, ଜନ୍ମ ହେଲା ବେଳେ ତାକୁ ମା ବାପା ତାକୁ ସ୍ନେହ ଶ୍ରଦ୍ଧା କରି ପୋଛାପୋଛି କରିଦେବେ, କିଛି ଦିନ ଟୁଣ୍ଡୁ ହେଇ ଚାଲିଲା, ବଡ଼ ହେଲା, ପୁଣି ଶେଷ ସମୟ ଆସିକି ପହଞ୍ଚି ଯାଉଛି। ଶେଷ ସମୟରେ ମଧ୍ୟ ଏକ ପରିବେଶ, ଏକ ପରିସ୍ଥିତି ଆସିକି ପହଞ୍ଚୁଛି, କିଛି କିଛି ଜଣଙ୍କୁ ଆସୁନି, କିଛି କିଛି ଜଣଙ୍କୁ ସେଇଭଳି ଆସୁଛି। ସେଇ ଝାଡ଼ା ମୃତରେ ମଧ୍ୟ ସେମାନଙ୍କୁ ସେଇ ପରିବେଶରେ ଯିବାକୁ ପଡ଼ୁଛି। ମାନେ ଦେଖନ୍ତୁ, ଏଠି ଜନ୍ମରେ ଯାହା ଆସିଲା ବୃଦ୍ଧ କାଳରେ ମଧ୍ୟ ତାହା ଆସୁଛି। ସେଥିପାଇଁ ଶୁକଦେବଙ୍କୁ କୁହାଯାଇଥିଲା ଯେ ଇଏ ହେଉଛନ୍ତି ବାଳ ବୃଦ୍ଧ, ଧନ ବୃଦ୍ଧ ଆୟୁର୍ବୃଦ୍ଧ, ଧନରେ ଇଏ ହେଉଛି ବୃଦ୍ଧ, ଯାହାର ଧନର ଆବଶ୍ୟକତା ନାହିଁ, ଯିଏ ଧନକୁ ମାନେ ଖାତିର କରେନି ସିଏ ମଧ୍ୟ ଧନର ବୃଦ୍ଧ। ତା ପାଖରେ ଧନ କ'ଣ ଅଛି? ଗୋଟେ ଶିଶୁ ପାଇଁ, ଶିଶୁ ପାଖରେ ଆପଣ ଟଙ୍କା ପୁଳା ଦେବେ, ସିଏ କି ଜାଣିଛି? ସିଏ ତାକୁ ଦାନ୍ତରେ ଚୋବେଇଦେବ, ତା ପାଇଁ ମଧ୍ୟ ଧନ୍ୟ ମୂଲ୍ୟହୀନ, ସିଏ ଧନ କ'ଣ ଜାଣିନି? ଜଣେ ସାଧୁ ମଧ୍ୟ ସେଇଭଳି, ସେ ଧନୀ କେତେବେଳେ ହେଇଯିବ? ଆୟୁ ବୃଦ୍ଧା, ଆମେ ଆୟୁ ବୃଦ୍ଧା ମାନେ ଆମେ କହୁଛେ କ'ଣ, ଯାହାକୁ ବହୁତ ବୟସ ହେଇଯାଇଛି ସିଏ ବହୁତ ବୃଦ୍ଧ। ପରିପକ୍ୱ ଜ୍ଞାନ, ବୟସ ହେଇଗଲେ ପରିପକ୍ୱ ଜ୍ଞାନ ହେଇଯାଏନି, ଛୋଟ ଛୁଆ ହେଲେ ବି ତାଙ୍କ ଭିତରେ ଯଦି ମାନବିକତା ଥିବ ନା, ତାଙ୍କ ଭିତରେ ଯଦି ପରିପକ୍ୱ ଜ୍ଞାନ ଆସିଯିବ, ନହେଲେ ଆସିପାରିବ ନାହିଁ।
ବଳ ବୃଦ୍ଧା ଆମେ କହିବା ଇଏ ବଡ଼ ଲୋକଟି ତା ମଧ୍ୟ ବହୁତ ବଡ଼ ଅଛି ବଡ଼ ଲୋକ ନା ଯଦି ସେ ବଳ ଯଦି ପର ଉପକାରରେ ସମାଜର କଲ୍ୟାଣ ଲାଗିପାରୁନାହିଁ ସେ ବଳଟା ବୃଦ୍ଧ ହେଇନାହିଁ ଭଗବାନଙ୍କର ନାମ ଡାକିବାର ସମର୍ଥ ଭାଗବତ ସେଇ କଥା ସବୁ ଶିଖଉଛନ୍ତି ତେଣୁ ଜନ୍ମ ବେଳେ ମଣିଷ ଦୁଃଖ ପାଉଛି ମୃତ୍ୟୁ କାଳରେ ସେଠି ମଧ୍ୟ ମଣିଷ ସେଇଭଳି ଦୁଃଖ ପାଉଛି ଏଇ ଯେ ମଝି ସମୟଟା ରହିଲା ନା ଏ ମଝି ସମୟରେ ମଣିଷକୁ ଟିକେ ଚିନ୍ତନ କରିବା ପାଇଁ ପଡ଼ିବ ମଣିଷକୁ ଟିକେ ଜାଣିବା ପାଇଁ ମଧ୍ୟ ପଡ଼ିବ ଏବଂ ବିଚାର କରିବା ପାଇଁ ପଡ଼ିବ ଦେଖ ବୁଝ ଟିକିଏ ଶିଖ ଟିକିଏ ବିଚାର କର ଟିକିଏ ଜନ୍ମ ହେବା ବେଳେ ମଣିଷ କେମିତି ସିଏ ଘାଣ୍ଟି ହେଉଛି ମୃତ୍ୟୁ ସମୟରେ ମଧ୍ୟ ଘାଣ୍ଟି ହେଉଛି କେତେବେଳେ ଘଣ୍ଟା ଘଣ୍ଟି ନୀତି କେତେବେଳେ କାହା ଜୀବନରେ ଆସିବ ତାକୁ ମଧ୍ୟ କେହି କହିପାରିବେ ନାହିଁ ତେଣୁକରି ଏ ଘଣ୍ଟା ଚକୁଟାରୁ ପାରିବା ପାଇଁ ହେଲେ ଉଦ୍ଧାର ପାଇବା ପାଇଁ ହେଲେ ସବୁକିଛି ସମାନ ଭାବରେ ଦେଖିବା ପାଇଁ ହେଲେ ଭଗବାନଙ୍କର ନାମକୁ ଜପ କରିବାକୁ ପଡ଼ିବ ସ୍ମରଣ କରିବାକୁ ପଡ଼ିବ ଭଗବାନଙ୍କୁ ପ୍ରଶଂସା କରିବାକୁ ପଡ଼ିବ ଏଠି ଭାଗବତରେ ଦୁର୍ଯ୍ୟୋଧନଙ୍କର ଅବସ୍ଥା ହେଉଛି ସେହିଭଳି ଏକ ଅବସ୍ଥା ବାଲ୍ୟକାଳରେ ଅଳ୍ପ ବୟସରୁ ଶକୁନି କ'ଣ କରିଛନ୍ତି ନା ପ୍ରତିକ୍ଷଣରେ ତାଙ୍କ କର୍ଣ୍ଣରେ କୁମନ୍ତ୍ରଣା ଦେଇକି ତାଙ୍କ ମନ ଭିତରେ କ୍ରୋଧ ସୃଷ୍ଟି କରୁଛନ୍ତି ଆମ ପରିବାର ଭିତରେ ଛୋଟ ଛୋଟ ପିଲାମାନଙ୍କୁ ଯଦି ଆମେ କୁମନ୍ତ୍ରଣା ଦେବା ତାଙ୍କ ଘରେ ଏହା ହେଇଛି ସେ ଏହା କରିଦେଲା ଏହା ହେଇଛି ତେବେ ପିଲାଟି ଭିତରେ କେବଳ କୁମନ୍ତ୍ରଣା ପ୍ରତିଶୋଧ ବିକାରଗ୍ରସ୍ତ ଚିନ୍ତାଧାରା ତା ଭିତରେ ସୃଷ୍ଟି ହେବ ତାଙ୍କ ଭିତରେ ଏ ବିକାରଗ୍ରସ୍ତ ଚିନ୍ତାଧାରାକୁ ଦୂରୀଭୂତ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ଚତୁଃପାର୍ଶ୍ୱରେ ଉତ୍ତମ ଶିକ୍ଷା ଉତ୍ତମ ଗୁଣ ଦେବା ପାଇଁ ପଡ଼ିବ ଏପଟେ କେଉଁ ଅଛନ୍ତି ପଞ୍ଚୁପାଣ୍ଡବ ଅଛନ୍ତି ପଞ୍ଚୁପାଣ୍ଡବଙ୍କ ଚତୁଃପାର୍ଶ୍ୱରେ କିଏ ଅଛନ୍ତି ତାଙ୍କ ମା ଅଛନ୍ତି ତାଙ୍କ ମା ସେ ବିଦୁରଙ୍କ ପାଖକୁ ଆସୁଛନ୍ତି ସେ ଯାହାଙ୍କ ପାଖକୁ ଆସୁଛନ୍ତି ତାଙ୍କୁ ଭଲ ଶିକ୍ଷା ଦେଉଛନ୍ତି ଶକୁନି କହୁଛନ୍ତି ପ୍ରତିକ୍ଷଣରେ ଯେ ମୁଁ ତୁମକୁ ଭଲ ଭଲ ପାଉଛି ମୋ ଭଣଜାମାନଙ୍କୁ ଭଲ ପାଉଛି ଭଲ ପାଇବାର ଅର୍ଥ ନୁହଁ ଯେ ପିଲାଙ୍କୁ ଆମେ କୁସଂସ୍କାରୀ କରିବା ଭଲ ପାଇବାର ଅର୍ଥ ହେଉଛି ପିଲାମାନଙ୍କର ଜୀବନକୁ ଗଠନ କରିବା ତାଙ୍କୁ ଉତ୍ତମ ଶିକ୍ଷା ଦେବା ଉତ୍ତମ ସଂସ୍କାର ଦେବା ସେ ଯେଉଁଠି ଥିବେ ଚଳେଇପାରୁଥିବେ ଯେଉଁଠି ଥିବେ ସେ ବଞ୍ଚିପାରୁଥିବେ ବାହା ବାହା ବୋଲି କହୁଥିବେ ତେଣୁ ପ୍ରିୟ ସଜ୍ଜନ ଭାଗବତ କହୁଛନ୍ତି ଆଜି ଜଣେ ଉତ୍ତମ ସଂସ୍କାରୀ ନ ହେଇଥିଲେ ମଧ୍ୟ ଯଦି ପତ୍ନୀର ସେଇଭଳି ସଂସ୍କାର ଥାଏ ତାହେଲେ ଗୋଟେ ପରିବାର ଭିତରେ ଉତ୍ତମ ପୁତ୍ର ଉତ୍ତମ କନ୍ୟାଟି ଜନ୍ମ ହୁଏ ଦୁର୍ଯ୍ୟୋଧନଙ୍କ ଅପେକ୍ଷା ଦୁର୍ଯ୍ୟୋଧନଙ୍କର ପତ୍ନୀଙ୍କ ପାଖରେ ସୁଲଭାଙ୍କ ପାଖରେ ସେଇଭଳି ଗୁଣ ଥିଲା ସେଇଭଳି ଚିନ୍ତନ ଥିଲା ଯେଉଁଥିପାଇଁକି ତାଙ୍କର ଯେଉଁ ପୁଅଟିଏ ଝିଅଟିଏ ଜନ୍ମ ହୋଇଥିଲା ଲକ୍ଷ୍ମଣ ଏବଂ ଲକ୍ଷ୍ମଣା ଝିଅଟି ଇଏ ଦୁଇ ଜଣ ବହୁତ ଭଲ ଥିଲେ ବହୁତ ଉତ୍ତମ ଚିନ୍ତାଧାରାରେ ଥିଲେ ଇଏ ଥିଲା କିଏ ଶହେ ଭାଇ ଗୋଟିଏ ଭଉଣୀ ଥିଲା ଇଏ ଭଉଣୀଙ୍କୁ କ'ଣ କରିଥିଲେ ନା ଯାହାଙ୍କ ସହିତ ବିବାହଘର କରିଥିଲେ ତାଙ୍କୁ ମାନେ ଦୁର୍ଯ୍ୟୋଧନ ତାଙ୍କ ସାଙ୍ଗ ସହିତ ବିବାହଘର କରାଇଦେଇଥିଲେ ଭୀଷ୍ମ ଦ୍ରୋଣ ତଟା ଜୟ ଦ୍ରଥ ଜଳା ଗୋଟେ ପରିବାର ଭିତରେ ଏତିକି ରହିଛନ୍ତି ସମସ୍ତଙ୍କ କଥାକୁ କାଟି ଦେଇକି ବିବାହଘର କରାଇଦେଲେ ଦୁର୍ଯ୍ୟୋଧନ ତାଙ୍କ ଭଉଣୀକି
ତାଙ୍କର ତାଙ୍କର ଯାହା ପ୍ରତି ଇଚ୍ଛା ହେଲା ତାଙ୍କୁ ବିବାହଘର କରାଇଦେଲେ। ଉତ୍ତମ ବର ଦେଖିଲେ କହିଲେ ମୋ ସାଙ୍ଗମାନେ ମୁଁ ତାକୁ ବାହାଘର ମୋ ଭଉଣୀକି ମୁଁ ଯେଉଁଠି ମୋର ଇଚ୍ଛା ସେଇଠି ବାହାଘର କରାଇବି। ତ ତାଙ୍କର ଝିଅଟି ଯାହାଙ୍କର ନାଁ ଲକ୍ଷ୍ମଣା ସିଏ କ'ଣ ଚିନ୍ତା କରିଲେ ଦେଖୁଛନ୍ତି ବାପାଙ୍କର ଗୁଣ ହେଉଛି ଏଇଆ। ଏଠି ଆପଣ କହିବେନି ଯେ ବାପ ବାପ ତ ବାପ ସବୁବେଳେ କ'ଣ ବାପଟା ଆଜି ମଦ ପିଇବ ଆମେ କହିବା ନା ବାପଟା ବାପ ବୋଲି ବାପ ହଉ ବାପ ବୋଲି ମନା ମାନିବା କିନ୍ତୁ ସେ ମଦ ପିଇକି ଆସିକି ଘରେ ମାଡ଼ଗୋଳ କରିବ ପାଟିତୁଣ୍ଡ କରିବ ଆମେ ହାତ ଯୋଡ଼ିବା କହିବା ନା ନା ବାପା ତୁ ମାରେ ଏଇଟା କେବେ ସମ୍ଭବ ହେଇଛି ନା ହେବ ଜଣେ ଥର ଶୋଇବ ଦ୍ୱିତୀୟ ଥର ସବୁବେଳେ ଶୋଇବ। ଦୁର୍ଯ୍ୟୋଧନଙ୍କର ଏଇ ଯେଉଁ ସବୁ ଗୁଣ ପ୍ରଜାମାନଙ୍କ ପ୍ରତି ଅତ୍ୟାଚାର ଇଏ ଅତ୍ୟାଚାରକୁ ସହି ପାରୁନଥିଲେ ତାଙ୍କର କନ୍ୟା ଲକ୍ଷ୍ମଣା। ସେ ଜାଣିଥିଲେ ମୋତେ କୌଣସି ଗୋଟେ ଦୁରାଚାରୀ ପାପି ଅଧର୍ମୀଙ୍କ ସହିତ ମୋ ବାପା ମୋତେ ବିବାହଘର କରାଇଦେବେ। ତ ସେଠି ଝିଅଟି କ'ଣ କରିବ ଆପଣ ଚିନ୍ତା କରନ୍ତୁ। ଗୋଟେ ଭଲ ପିଲାଟି ଭଲ ପିଲାଟି ସେ ବାଛିବା ପାଇଁ ଚେଷ୍ଟା କରିବ। ଏହାର ଅର୍ଥ କ'ଣ ନା ତାହେଲେ ସିଏ କହିବେ ଆମେ ସିଏ ନା ସିଏ ଯେ ଭଲ ପାଇଲା ଆଜି ନହେଲେ ଯେ କାଲି ବାହା ହେଇଥାନ୍ତି। ଯେହେତୁ ଜାଣିଛନ୍ତି ପିତାଙ୍କର କଥାକୁ ସେ ଜାଣିପାରିଛନ୍ତି ପିତା ତାଙ୍କର ସ୍ୱାର୍ଥ ପାଇଁ ନିଜ ରାଜ୍ୟର ସ୍ୱାର୍ଥ ପାଇଁ ନିଜର ଅହଙ୍କାର ପାଇଁ ଅହଙ୍କାର ବଳରେ ସେ ଉତ୍ତମ ମଣିଷ ଖୋଜିବେନି କେବଳ ଧନ ରତ୍ନ ଏହାକୁ ଖୋଜିକି ମୋତେ ବିବାହଘର କରାଇବେ। ତ ସେଥିପାଇଁ ଭାଗବତରେ ଗୋଟିଏ କଥା କହୁଛନ୍ତି କ'ଣ ତାଙ୍କର ଗୋଟିଏ ସ୍ୱୟମ୍ବର ହଉଥିଲା ଥିଲା ଯେ ଦୁର୍ଯ୍ୟୋଧନ ରାଜା ଲକ୍ଷ୍ମଣା ତାହାର ତନୁଜା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ତାହାର ସ୍ୱୟମ୍ବର କାଳେ କୃଷ୍ଣ ନନ୍ଦନ ତାକୁ ବଳେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ହରିଲା ସାମ୍ବ ବଳବନ୍ତ ସୁନ୍ଦର ଜାମ୍ବବତୀ ସୁତ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ହରିଲା ସାମ୍ବ ବଳବନ୍ତ ସୁନ୍ଦର ଜାମ୍ବବତୀ ସୁତ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋଟେ ଏତେ ବଡ଼ ସ୍ୱୟମ୍ବର କରିଛନ୍ତି ଦୁର୍ଯ୍ୟୋଧନ ତାଙ୍କର ଝିଅ ଲକ୍ଷ୍ମଣାକୁ ବିବାହଘର କରାଇବା ପାଇଁ ଉତ୍ତମ ବର ମାନେ ବାଛିବା ପାଇଁ ଗୋଟେ ବଡ଼ ସ୍ୱୟମ୍ବରଟେ କରିଛନ୍ତି ସବୁ ରାଜାମାନଙ୍କୁ ଡାକିଛନ୍ତି। ଦେଖନ୍ତୁ ଯେଉଁ କର୍ମ ପୂର୍ବରୁ ଘଟିଛି ସେଇ କର୍ମ ବର୍ତ୍ତମାନ ଘଟିବ। ପୂର୍ବରୁ ଘଟିଛି କ'ଣ କ'ଣ ପୂର୍ବରୁ ଘଟିଥିଲା ସେ ସମୟରେ ଚିତ୍ରବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟଙ୍କୁ ବିବାହଘର କରାଇବା ପାଇଁ ପିତାମ ଭୀଷ୍ମ ପ୍ରଚେଷ୍ଟା କରିଥିଲେ। କାରଣ ପିତାମ ଭୀଷ୍ମଙ୍କର ରାଜ୍ୟ ହସ୍ତିନାପୁରକୁ ନିମନ୍ତ୍ରଣ ଆସିନଥିଲା ସେଇଥିପାଇଁ ଅମ୍ବିକା ଅମ୍ବାଳିକାଙ୍କୁ ଯାଇକି ନେଇ ଆସିଥିଲେ ପିତାମ ଭୀଷ୍ମ ସାମର୍ଥ୍ୟର ସହିତ। ଆଜି ସେଇ କଥା ଘଟିଛି ଆଜି ଏଇ ଜାଗାରେ ପ୍ରବେଶ କରିଛନ୍ତି। କ'ଣ ଘଟିଛି ଆମେ ଆସନ୍ତାକାଲି ସକାଳେ ଆଲୋଚନା କରିବା। ଭଗବାନ କୃଷ୍ଣଙ୍କର ପୁତ୍ର କାହିଁକି ଅପହରଣ କଲେ କାରଣ ରହିଛି ଏଇଠି ନିରାକରଣ କ'ଣ ରହିବ ଆମେ ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ଆମେ ଆନନ୍ଦରେ କହିବା ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ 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 ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।